କରୋନା ଯୋଦ୍ଧା ଭାବରେ ତୃଣମୂଳ ସ୍ତରରେ ସରପଞ୍ଚ ଏକ ଗୁରୁ ଦାୟିତ୍ୱ ବହନ କରୁଛନ୍ତି। ଏ କାମ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସରପଞ୍ଚମାନଙ୍କୁ ପ୍ରଶଂସା କରିବା ସହ ସଦ୍ୟ ଜିଲ୍ଲାପାଳ କ୍ଷମତା ମଧ୍ୟ ହସ୍ତାନ୍ତର କରିଛନ୍ତି। ତେବେ ଆଜି ଏମିତି ଏକ ଘଟଣା ଆମେ ଆପଣଙ୍କୁ ଦେଖେଇବୁ, ଯାହା ସରପଞ୍ଚଙ୍କ ସୁରକ୍ଷା ନେଇ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅନ୍ତର୍ଗତ ଭୀମତାଳି ପଞ୍ଚାୟତରେ। ଭୀମତାଳି ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ପାର୍ବତୀ ସିଂ ଆଜି ସକାଳୁ ନିଜ ବାସଭବନରେ ଥିଲାବେଳେ ସ୍ଥାନୀୟ ଭୁରୁଡ଼ୁବଣି ଗ୍ରାମର ଅନିଲ ସିଂଙ୍କ ପୁଅ ସନିଆ ସିଂ ଅତ୍ୟଧିକ ମଦ୍ୟପାନ କରି ସରପଞ୍ଚଙ୍କ ଘର ଭିତରକୁ ପଶିବା ପାଇଁ ଚେଷ୍ଟା କରୁଥିଲା। ଏହାକୁ ବିରୋଧ କରିବାରୁ ସେ ସରପଞ୍ଚଙ୍କ ଉପରକୁ ଆକ୍ରମଣ କରିଥିଲା। ସରପଞ୍ଚଙ୍କୁ ବଞ୍ଚାଇବା ପାଇଁ ତାଙ୍କ ସ୍ୱାମୀ ଉଦ୍ୟମ କରିବାରୁ ସନିଆ ସିଂ ତାଙ୍କ ଉପରକୁ ମଧ୍ୟ ମରଣାନ୍ତକ ଆକ୍ରମଣ କରିଥିଲା। ସଙ୍ଗେ ସଙ୍ଗେ ସରପଞ୍ଚଙ୍କୁ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଘଟଣା ବିଷୟରେ ଖବର ପାଇ ଉଦଳା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବଯାନୀ ଭୂୟାଁ ତୁରନ୍ତ ଡାକ୍ତରଖାନାରେ ପହଞ୍ଚି ସରପଞ୍ଚଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ବୁଝିବା ସହ ଉଦଳା ପୋଲିସ ଷ୍ଟେସନରେ ଏକ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଲିଖିତ ଅଭିଯୋଗ ପାଇବା ପରେ ତୁରନ୍ତ ଭୁରୁମଣି ଗ୍ରାମରେ ପହଞ୍ଚି ଅଭିଯୁକ୍ତ ସନିଆ ସିଂଙ୍କୁ ଗିରଫ କରିବା ସହ ମେ 5, 2020 କେସ୍ ନମ୍ବର 132 ଅନୁଯାୟୀ ତଦନ୍ତ ଆରମ୍ଭ କରିଛି। ଉଦଳାରୁ ସାଇସିସ୍ ମହାନ୍ତିଙ୍କ ରିପୋର୍ଟ, ଦି କଳିଙ୍ଗ ନ୍ୟୁଜ୍। ପାର୍ବତୀ ସିଂ। କ'ଣ ହେଇଥିଲା ଘଟଣା ବାବଦରେ କ'ଣ କହିବା ପାଇଁ ଚାହିଁବେ? ଘଟଣା ବାବଦକୁ ମୁଁ ସେମିତି କିଛି ତ ଜାଣିନଥିଲି, କିନ୍ତୁ ହଠାତ୍ କିନା ତାଙ୍କର ଦୁଇ ଭାଇ ଭିତରେ କଳି ଝଗଡ଼ା ଲାଗିକି ସେ ତା ବଡ଼ ଭାଇ କ'ଣ କରିଛି ନା ସାଙ୍ଗେ ସାଙ୍ଗେ ଆମ ଘରକୁ ଧାଇଁକି ପଶିଯାଇଛି। ଏଇଟା ମୁଁ ଜାଣିନଥିଲି, କିନ୍ତୁ ପଛ ଆଡ଼ୁ ମୁଁ ପଛ ଆଡ଼େ ଥିଲି। ଯେତେବେଳେ ଏ ହରିପଟି ହରିପଟି କରିଥିଲେ, ସେତେବେଳେ ଆସିକି ମୁଁ ଦେଖିଲା ବେଳକୁ ସିଏ ଜବରଦସ୍ତ ଆମ ଘରକୁ ଧାଇଁକି ପଶି ଆସୁଛି। ମୁଁ ତାକୁ କହିଲି, କ'ଣ ହେଲା, କାହିଁକି ଆମ ଘରେ ପଶୁଛୁ? ଏମିତି କଲାବେଳକୁ ସେଇଟା ଅସଭ୍ୟ ଭାଷାରେ ଗାଳି ଗୁଲଜ କରିକି ସିଏ ମୋତେ ଦୁଇ ଚାବୁଡ଼ା ଗାଲରେ ପକେଇଲା। ମୁଁ ତା ଭାଇ ଆମ ଘରେ ଲୁଚିକି ରହିଛି ବୋଲି ମୁଁ ପ୍ରକୃତରେ ଜାଣିନଥିଲି। ତାଙ୍କ ଭାଇ ଭାଇ ଭିତରେ କିନ୍ତୁ କଳିଟା ହେଇଥିଲା। କିଏ ପିଟିଲା ଆପଣଙ୍କୁ? ଏଇ ଆମ ଭୁଡୁବଣିରେ ଗୋଟେ ପିଲା। ଆଚ୍ଛା, ତାଙ୍କ ନାମ? କୁଲୁ ସିଂ, କୁଲୁ ସିଂ, କୁଲୁ ସିଂ ତା କୁଲୁ ନାମ। ସିଂ। କୁଲୁ ସିଂ। ଆପଣ ଥାନାରେ ବାବଦରେ କମ୍ପ୍ଲେନ୍ ଦେଇଛନ୍ତି? ହଁ, ଥାନାରେ କମ୍ପ୍ଲେନ୍ ଦିଆହେଇଛି। ଆମ ବି ଡ଼ି ଓ ମ୍ୟାଡ଼ାମ୍ ମଧ୍ୟ ସେ କମ୍ପ୍ଲେନ୍ କରିଛନ୍ତି। ସବ୍ କଲେକ୍ଟର, କଲେକ୍ଟର ମଧ୍ୟ ଏ ବିଷୟରେ ଅଛନ୍ତି ନା। ସେଇଟା ମୋ କହିବା କଥା ହେଉଛି, ଆମକୁ ମୁଖ୍ୟମନ୍ତ୍ରୀ ଆମକୁ କଲେକ୍ଟର ପାୱାର ଦେଲେ, ଏଇଟା ସତ। କିନ୍ତୁ ଆମେ କଲେକ୍ଟରର ଯଦି କାମ କରୁଛୁ, ଆମ ଉପରେ ଯଦି ଲୋକ ଆଟାକ୍ କରିବେ, ତାହେଲେ ଆମେ କରିବୁ କ'ଣ? ଯଦି ଆମକୁ କଲେକ୍ଟର ପାୱାର ଦେଲେ, ତା ସହିତ ଯଦି ଗୋଟେ କନେଷ୍ଟବଳ ଦେଇଥିଲେ ଆମେ ଟିକେ ଖୁସି ହୁଅନ୍ତେ। ସେଇଥିପାଇଁ ତ ମୁଁ ନବୀନ ସରକାରକୁ ହିଁ ଦାୟୀ କରୁଛି।